ଗାଇଜ୍, ଏଇନା ହେଇଛି 8 ରାତି, ମୁଁ ଯାଉଛି ଟିକେ କିଛି ପ୍ରାଙ୍କ କରିବା ପାଇଁ, ବାଣ ଅଛି ମୋ ପାଖରେ, ଭାବୁଛି ଘର ଭିତରେ ଗୋଟେ ବାଣ ଉଠେଇବି, ଦେଖିବା ରିଆକ୍ସନ କ'ଣ ଆସୁଛି ଲୋକମାନଙ୍କର। ଏଇଠିକିନା ଫୁଟିବା ଝରକା ପଟୁ ସେପଟେ ଯାଇ ଫୁଟିବ ତ ଆମର, ସେ କହୁଛି ଗୋଟେ ବହୁତ ଗାଳି ତ ଥୁଆ, ଗାଳି ତ ଥୁଆ ପଡିବ ପଡିବ, ବଟ ରିଆକ୍ସନଟା କ'ଣ ସେଇଟା ଦେଖିବା ପାଇଁ ମୁଁ କରୁଛି। ବୋଲ ମାଡ ଲାଗୁନି, ଲାଗିବ ଲାଗିବ କି ନା ସନ୍ଦେହ। ମୁଁ କୋଉଠି ଗୋଟେ ରଖିବି ଫୋନଟାକୁ, 2 ମିନିଟ୍ ରଖିଦିଏ ଫୋନଟାକୁ ଗୋଟେ ଜାଗାରେ ରଖିଦିଏ, ତାପରେ ଯେଉଁ କଥା ଏଇଠି ରଖିଲି ଠିକ ନା, ଏଇଠି ରଖିଲି तुमसे ना हो पाएगा, हमें तुम्हारे लक्षण बिल्कुल ठीक नहीं लग रहा, तुमसे ना हो पाएगा। ଆରେ କଣ ଲାଗିଲି କହିଲା ପୁଚିଲା କଣ ପୁଟିଲା କିରି ସାଡ଼େ ଖିଚଡ଼ି ଫୁଟିଗଲା ମାଡ଼ ଫାଡ଼ କିଛି ପଡ଼ିଲାନି, ଯାଉ ଭାଗ୍ୟ ଭଲ ପୁଟିଲାନି।